ଆଜି ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାଙ୍କର ଇଚ୍ଛାଧୀନ ସାହିତ୍ୟରୁ ଉଠ ନିଶି ପାହିଲା କବିତାଟି ପାଠ କରିବା। କବିତା ପାଠ କରିବା ପୂର୍ବରୁ ଆମେ କବିତାର ରଚୟିତାଙ୍କ ପରିଚୟ ଜାଣିବା ଉଚିତ। କବିତାର ରଚୟିତା ହେଉଛନ୍ତି କବି ବନମାଳୀ ଦାସ। ସେ ହେଉଛନ୍ତି ଗୀତିକବି। ଚାଟ ଇଚ୍ଛାବତୀର ରଚୟିତା। ବନମାଳୀ ଦାସଙ୍କ ସମୟ 16ଶ ଶତାବ୍ଦୀ। ବର୍ତ୍ତମାନ କବିତାର ବିଷୟବସ୍ତୁ ବିଷୟରେ ଜାଣିବା ଉଚିତ। ଉଠ ନିଶି ପାହିଲା। ନିଶି ଅର୍ଥ ରାତି। ରାତି ପାହିଲାଣି, ଏବେ ଉଠ। କାହାକୁ କୁହାହେଉଛି? କିଏ କହୁଛି? ନା, ଶ୍ରୀକୃଷ୍ଣଙ୍କୁ ତାଙ୍କ ମା ଯଶୋଦା କହୁଛନ୍ତି ରାତି ପାହିଗଲାଣି, ଏବେ ତୁ ଉଠିଯା। ଉଠିକି କୁଆଡ଼େ ଯିବୁ? ନା, ଗାଈ ଗୋଠଙ୍କୁ ଧରିକି ତୁ ବଣକୁ ଯିବୁ। ଦ୍ୱିତୀୟ ପଦ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ସେ କହୁଛନ୍ତି ଯେ ରାତି ପାହିଗଲାଣି, ମନ୍ଦିରରେ ସବୁ ଶୁଆ ଡାକ ଦେଲେଣି, ଶୁକ ମାନେ ଶୁଆ। ବୃକ୍ଷରେ ରାବିଲେ କାକ, ବୃକ୍ଷରେ ସବୁ କାଉ ଡାକ ଦେଲେଣି, ତୁ ଏବେ ଉଠିଯା। ତାପରେ କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। କୁହୁ କୁହୁ ରଟେ ପିକ, କୁହୁ କୁହୁ କିଏ କରେ? ଏଠି କୋଇଲି ଯେ, କିନ୍ତୁ ପିକ ଅର୍ଥାତ୍ ହେଉଛି ମୟୂର ହେଲା। ସେ ମୟୂର ମଧ୍ୟ କୁହୁ କୁହୁ ରାବ ଦେଲାଣି। ଆଉ କୁକୁଟ ଡାକିଲେ ପରଖର ହେ। କୁକୁଟ ମାନେ କୁକୁଡ଼ା, ପରଖର ମାନେ ପ୍ରଖର। ପ୍ରଖର ଭାବରେ ସେ ରଡ଼ି ଛାଡ଼ିଲେଣି। ତୁ ଶୋଇ ରହ ନା, ତୁ ଏବେ ଉଠିଯା। ଯଶୋଦା ମା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ତାପରେ ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି ମାନେ ଚିନ୍ତା କରିବା ଯେ ପୁଅ ମୋର ସବୁବେଳେ ଶୀଘ୍ର ଉଠିକି ବଣକୁ ଯାଏ, ଆଜି ଏତେ ସମୟ କାହିଁକି ସେ ଶୋଇ ରହିଛି? ଆଉ କ'ଣ ତାର ଅସୁବିଧା ହେଇଛି? ତେଣୁକରି ମା ଭାରି ଚିନ୍ତାରେ ଡାକୁଛନ୍ତି ଯେ ଉଠ ମୋର ବନମାଳୀ, ଉଠିଯା। ଶ୍ରୀକୃଷ୍ଣଙ୍କୁ ତାଙ୍କ ମା ବିଭିନ୍ନ ପ୍ରକାର ନାଁରେ ଡାକୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। ଆମେ ସମସ୍ତେ ନିଦରୁ ଉଠିବା ପରେ ମୁହଁ ଧୋଇଥାଉ। ସେମିତି ଶ୍ରୀମୁଖ ଦେବୀ ପଖାଳି ଶ୍ରୀକୃଷ୍ଣଙ୍କର ମା କହୁଛନ୍ତି ତୁ ଯେତେବେଳେ ଉଠିବୁ ସେତେବେଳେ ମୁଁ ତୋର ମୁଖକୁ ଧୋଇଦେବି। କେଉଁଥିରେ? ନା, ପଖାଳି ଦେବି ମାନେ ଧୋଇଦେବା। ଝରି, ଝରି ମାନେ ଢାଳ, ଢାଳରେ ମୁଁ ବାସ ନୀର ରଖିଛି। ବାସ ମାନେ କ'ଣ? ବାସ୍ନା। ନୀର ମାନେ ପାଣି। ବାସ୍ନା ଯୁକ୍ତ ଜଳ ମୁଁ ରଖିଛି। ତୁ ଉଠିଲେ ମୁଁ ସେଥିରେ ତୋର ମୁହଁ ଧୋଇଦେବି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ମୁଁ ଅମୃତ, ପାଣି, କଦଳୀ, ଲବଣୀ ଏ ସବୁତକ ଗୋଳେଇକି ରଖିଛି, ତୁ ଉଠିଲେ ଖାଇବୁ। ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅଧାମ, ଗୋଟିକା, ଗୋଟିକା ପୁଳି ଏ ସବୁତକ ଗୋଟେ ଗୋଟେ ଖାଦ୍ୟର ନାଁ ପିଲେ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ। ତାଙ୍କ ମା କହୁଛନ୍ତି ଏସବୁ ମୁଁ ତୋ ପାଇଁ ରଖିଛି, ଏବେ ଉଠିଯା। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ। ସେ କହୁଛନ୍ତି ଆରେ ରାମ ଆଉ ବାସୁଦେବ ମାନେ ଶ୍ରୀକୃଷ୍ଣ ଆଉ ରାମ ଦି ଭାଇ, ତମେ ଜାଣିଥିବ। ବଳରାମ ଆଉ ରାମ ମାନେ ଯେଉଁ ରାମ ଲକ୍ଷ୍ମଣ ନୁହେଁ, ସେଇ ରାମ ନୁହେଁ, ବଳରାମ। ବଳରାମ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଦୁଇ ଭାଇ। ସେ କହୁଛନ୍ତି ଏବେ ଉଠିଯାଅ, ଯାଅ ଗାଈ ଗୋଠକୁ ଧରିକି ବଣକୁ ଯାଅ। ଉଛୁର ହେବ, ଗୋଗୋଷ୍ଠେ ଉଛୁର ହେବ। ଉଛୁର ମାନେ କ'ଣ? ବିଳମ୍ବ। ବିଳମ୍ବ ହେଇଗଲାଣି, ତୁମେ ମାନେ ଆଉ ଶୋଇ ରୁହନି, ଏବେ ଉଠିଯାଅ। ଦଧି ଅର୍ଣ୍ଣ ସାଥେ ନେବ, ନଦୀ କୂଳେ ଆହାର, ନଦୀ କୂଳେ କରିବ ଆହାର ହେ। ଦଧି ଅର୍ଣ୍ଣ ମାନେ ଦହି, ଅର୍ଣ୍ଣ ଭାତ ସାଙ୍ଗରେ ନେଇକି ଯିବ। ଗାଈ ଚରିଲା ବେଳେ ନଈ କୂଳରେ ବସିକି ଆହାର କରିବ ବା ଖାଇବ। ବାଛୁରୀ ଚରାଇ ଯାଇ, କାଲି ପଥଶ୍ରମ ପାଇ। ସେ କହୁଛନ୍ତି ଯେ କାଲି ବାଛୁରୀ ତମେ ଚରାଇବାକୁ ଯାଇଥିଲ, ସେଥିପାଇଁ ତମକୁ ପଥଶ୍ରମ ପଡ଼ିଛି ବା ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛ। ତମେ ମାନେ ଜାଣିଥିବ ପିଲେ, ଗାଈମାନଙ୍କୁ ଚରାଇବା ଏତେ କଷ୍ଟ ନୁହଁ, କିନ୍ତୁ ବାଛୁରୀ ଚରାଇବା ହେଉଛି ପ୍ରବଳ କଷ୍ଟ। କାହିଁକି କଷ୍ଟ? ନା, ବାଛୁରୀ ଖାଲି ଚାରିଆଡ଼େ ଦୌଡ଼େ। ତମେ ଦେଖିଥିବ ଯାହା ଘରେ ଗାଈ ବାଛୁରୀ ଥିବ, କି ବାଛୁରୀ ଦେଖିଥିବ ବି କାହା ଘରେ ଥିବ, ତମେ ବାଛୁରୀକି ଧରିପାରିବନି, ବାଛୁରୀ ଦୌଡ଼ିବ। ତେଣୁକରି ତା ପଛରେ ଯିଏ ଗୋଡ଼େଇଥିବ ତାକୁ ବେଶୀ ପରିଶ୍ରମ ପଡ଼ିଥାଏ। ବାଛୁରୀ ଚରାଇ ଯାଇ, କାଲି ପଥଶ୍ରମ ପାଇ। ଅଳସଇ ଅଛି ଶୋଇ, ଅଶକତ ହୁଏ କି ଶରୀର ହେ। ସେ କହୁଛନ୍ତି ସେଥିପାଇଁ ତୋତେ ଅଳସ ହୋଇଛି, ସେଥିପାଇଁ ତୋ ଶରୀର ଅଶକତ ହୋଇଛି। ଅଶକତ ମାନେ କ'ଣ? କ୍ଳାନ୍ତପୂର୍ଣ୍ଣ। ସିଂହ ଦ୍ୱାରେ ଗୋପସୂତ, ଡାକନ୍ତି ଉଠ ଅଚ୍ୟୁତ। ସିଂହ ଦ୍ୱାରେ ଗୋପସୂତ, ଗୋପସୂତ ମାନେ କ'ଣ? ତମେ ମାନେ ସମସ୍ତେ ଜାଣିଛ,
ଶ୍ରୀକୃଷ୍ଣ ପିଲାଠୁ ଯେ ବଡ଼ ହବା ଯାଏ କେଉଁଠି ରହିଥିଲେ? ଗୋପପୁରରେ। ତେଣୁକରି ଗୋପସୂତ ଗୋପର ଯେତିକ ପିଲାମାନେ ସବୁତକ ସାଙ୍ଗ ହୁଅନ୍ତି ଶ୍ରୀକୃଷ୍ଣଙ୍କ ସହିତ, ସମସ୍ତେ ମିଶିକି ଗାଈ ଚରିବାକୁ ଯାଆନ୍ତି। ତ ସେମାନେ ଆସିକି ଡାକ ଛାଡ଼ିଲେଣି କେଉଁଠି? ନା ସିଂହଦ୍ୱାରରେ। ସେ ଡାକିଲେଣି ଯେ ଉଠୁ ଅଚ୍ୟୁତ ଉଠୁ, ଆମେ ଯିବା ଗାଈ ଚରିବାକୁ। ତେଣୁକରି ଇଏ ଶୋଇ ରହିଛନ୍ତି, ଉଠୁନାହାନ୍ତି। କେତେ ନିଦ୍ରା ଯାଉ ତୁ ତ, ଆକାଶ ଉଦୟ ଦିନ କର ହେ। କହୁଛନ୍ତି ତୁ କେତେ ଶୋଉଛୁ? ସାଙ୍ଗମାନେ ତାଙ୍କର କହୁଛନ୍ତି, ଗୋପସୂତମାନେ, ଯେ ଆକାଶରେ ଉଦୟ ହେଇଗଲାଣି ଦିନକର। ଦିନକର ମାନେ କିଏ? ସୂର୍ଯ୍ୟ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ସେ କହିଲେ ତମେ ଏବେ ଚକ୍ରଧର, ଏବେ ଶୀଘ୍ର ଉଠିଯାଅ, ବେଳ ହେଇଗଲାଣି ଆମର। ଉଛୁର ମାନେ କ'ଣ? ବିଳମ୍ବ ହେଇଗଲାଣି। ତେଣୁକରି ଆମେ ସବୁ ଆସିଗଲଣି, ଏବେ ଚାଲ। ବନକୁ ଗମନ କର, ବନମାଳୀ ଚରଣ କିଙ୍କର ହେ। ସେ କହୁଛନ୍ତି ବଣକୁ ଚାଲ ଯିବା, ଗମନ କର ମାନେ ଯିବା। ବନମାଳୀ ଚରଣ କିଙ୍କର ହେ। ବନମାଳୀ ଏଠି ଶ୍ରୀକୃଷ୍ଣ ନୁହଁ, ବନମାଳୀ ହେଉଛନ୍ତି କିଏ? ନା ବନମାଳୀ ଦାସ କବି। ସେ କହୁଛନ୍ତି ଚରଣେ କିଙ୍କର। କିଙ୍କର ମାନେ ଦାସ, ଚରଣ ମାନେ ପାଦ। ତ କାହାର ସେ ବନମାଳୀ ଦାସ ହେଲେ? ନା ଶ୍ରୀକୃଷ୍ଣଙ୍କର। ସେ କହୁଛନ୍ତି ଏ କବିତାଟି ମୁଁ ଶ୍ରୀକୃଷ୍ଣଙ୍କ ନିମନ୍ତେ ଲେଖିଛି, ତେଣୁକରି ମୁଁ ତାଙ୍କ ପାଦ ତଳେ ନମସ୍ତ କରିକି ରହିଲି। ଏଇଠି ଶେଷ ହୋଇଛି କବିତାଟି। ଅନ୍ୟାନ୍ୟ ବିଷୟ ପଢ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।